ଦର୍ଶନ ବନ୍ଦ ମୁଁ ଦର୍ଶନ କରିବି ମତେ ଶୁଆଇ ଦଉନି 15 ଦିନ ହେଲାଣି ଚାଲ ମୋ ଦର୍ଶନ ପାଦ ଧରି କରି ଆସିବୁ ମୁଁ ଦର୍ଶନ କରିବି କୋଭିଡ ହେଲେ ବି ମତେ କାଲି ସୁଟାଇକି ଗାଡି ଡକେଇକି ମତେ ପଠାଇ ଦେଖି ଦେଇଯିବ ନା ମୁଁ ଜଗାକୁ ଦେଖିବି କି କି ଆଦେଶ କରିଛି କି ଆଦେଶ କରିଛି ଯିବା ପାଇଁ ଜଗା ଆଦେଶ କରିଛି ଯିବା ପାଇଁ ହାତ ଧରି କହିବି ମତେ ଜଗା କଥା ଛାଡି ଦିଅ କେତେବେଳେ ଛାଡୁ ନା ଆଉ କଣ କହିବି କରୁଣା ତମ ପାଇଁ ହେଇଛି କରୁଣା କରୁଣା ଯିବ କେମିତି ତମେ ଦର୍ଶନ କଲେ କରୋନା ପଳେଇବନି ଦର୍ଶନ କରାଇବ ଜଗାକୁ ତୁଳସୀ ପାଉନ ପ୍ରସାଦ ଆଉ